କେତେ ସୁନ୍ଦର ପ୍ରାଣୀଟିଏ ଯୋଜନା ତିଆରି କରିଛି। ରାଜା ତାହାକୁ ବଧ କରିବେ। ଆପଣ ମୋ ପ୍ରତି ସଦା ଦୟାଶୀଳ ମହାରାଜ। ସେଇଆ ହିଁ ହେବ। ତୁମ କାମନା ବାଧ୍ୟରେ ପୂର୍ଣ୍ଣ ହେବ। ଜଣେ ବଣିକ ମରୁଭୂମି ଦେଇ ଯାତ୍ରା କରୁଥିଲେ। ଏକ ଅଟୋ ଦଳ ତାଙ୍କ ସାମଗ୍ରୀ ସବୁ ପିଠିରେ ବହନ କରିଥିଲେ। ହଠାତ୍ ଗୋଟିଏ ଅଟୋ ଅସୁସ୍ଥ ହୋଇପଡ଼ିଲା। ସେ ଆଉ ଭାର ବହନ କରିପାରିବାକୁ ସମର୍ଥ ନଥିଲା କି ଆଉ କିଛି ବାଟ ଚାଲିଯିବାକୁ ମଧ୍ୟ ସମର୍ଥ ନଥିଲା। ବଣିକ ତାକୁ ସେଇ ମରୁଭୂମିରେ ଛାଡ଼ି ଚାଲିଗଲେ। ସେ ଏକ ଅସୁସ୍ଥ ଜୀବ, ଯିଏକି ତାଙ୍କର ଆଉ କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ତାହା ବିଷୟରେ ଜଣେ ଭାବିବା ପାଇଁ ସମୟ ଖର୍ଚ୍ଚ କରିବାକୁ ବଣିକ ଚାହିଁଲେ ନାହିଁ। ଅଟୋର ଆଖିରୁ ଲୁହ ଖସି ପଡ଼ିଲା। ସେ ବେକକୁ ଉଠାଇ ଅନ୍ୟ ଅଟୋ ସାଥୀମାନଙ୍କୁ ଶେଷ ଥରଟି ପାଇଁ ଦେଖିବାକୁ ଚାହିଁଲା। ସେମାନେ ସମସ୍ତେ ଚାଲିଗଲା ପରେ ସେ ବହୁତ ସମୟ ଧରି କ୍ରନ୍ଦନ କଲା। ସେ ଅସୁସ୍ଥ ଓ କ୍ଳାନ୍ତ ହୋଇଯାଇଥିଲା, ତେଣୁ ଶୀଘ୍ର ନିଦ୍ରାଗତ ହେଲା। ପରବର୍ତ୍ତୀ ଦିନ ଏକ ବିଶ୍ରାମପୂର୍ଣ୍ଣ ନିଦ୍ରା ପରେ ସେ ଚେଇଁ ଉଠିଲା। ସେ କୌଣସି ଅସୁସ୍ଥତା ବା କ୍ଳାନ୍ତି ଅନୁଭବ କଲା ନାହିଁ। ବିଗତ ଖୋଲା ରାତ୍ରିର ସତେଜ ମଳୟ ତାକୁ ସୁସ୍ଥ କରି ଦେଇଥିଲା। ଅଟୋଟି ବହୁତ ଆନନ୍ଦିତ ହେଲା। ସେ ଛିଡ଼ା ହେଲା, ଶରୀରକୁ ଲମ୍ବା କରି ଟାଣି ପ୍ରସାରିତ କଲା ଏବଂ ଖାଦ୍ୟ ସକାଶେ ଚାରିଆଡ଼େ ଦୃଷ୍ଟି ପକାଇଲା। ସେଠାରେ ପ୍ରଚୁର ବୁଦା ଓ କଣ୍ଟା ଜାତୀୟ ଗଛ ରହିଥିଲା। ଅଟୋଟି ଖାଇବା ଆରମ୍ଭ କଲା। ସେ ଖାଦ୍ୟକୁ ବହୁତ ପସନ୍ଦ କଲା ଓ ସ୍ଥାନଟି ମଧ୍ୟ ତାକୁ ଭଲ ଲାଗିଲା। ସ୍ଥାନଟି ଶାନ୍ତମୟ ହୋଇଥିବାରୁ ସେ ସେଠାରେ ହିଁ ବସବାସ କରିବ ବୋଲି ସ୍ଥିର କଲା। ମରୁଭୂମିଠାରୁ କିଛି ଦୂରରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ସିଂହ ରହୁଥାଏ। ସେ ଥିଲା ଜଙ୍ଗଲର ରାଜା। ଏକ ଚିତାବାଘ ଓ ଏକ ଶୃଗାଳ ଥିଲେ ତାର ବିଶ୍ୱାସୀ ସଭାବୃନ୍ଦ। ସିଂହ ଏକ କୁଆକୁ ମଧ୍ୟ ନିଜ ସଭାର ସଦସ୍ୟ ବନାଇଥିଲା। କୁଆକୁ ଏକ ବିଶେଷ କାର୍ଯ୍ୟ ଦିଆଯାଇଥିଲା। ତାକୁ ପ୍ରତ୍ୟେକ ଦିନ ରାଜା ଓ ତାର ସଭାବର୍ଗମାନଙ୍କ ପାଇଁ ଶିକାର ଖୋଜିବା ପାଇଁ କୁହାଯାଇଥିଲା। କୁଆ ରାଜା ପାଇଁ ଜୀବଜନ୍ତୁ ଠାବ କରିବା ପାଇଁ ଉଡ଼ି ଯାଇଥାଏ। ତାପରେ ରାଜାଙ୍କ ନିକଟକୁ ଆସି ଶିକାର ପାଇଁ ଜୀବ ବିଷୟରେ ବିବରଣୀ ଦିଏ। ରାଜା ନିଜେ ଜୀବଟିକୁ ଶିକାର କରେ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ପେଟ ପୂରା ଭୋଜନ ମିଳିଥାଏ। ଥରେ କୁଆକୁ ଜଙ୍ଗଲରେ କୌଣସି ପ୍ରାଣୀର ସନ୍ଧାନ ମିଳିଲା ନାହିଁ। ଜୀବଜନ୍ତୁମାନେ ଜଙ୍ଗଲର ଅନ୍ୟ ଏକ କୋଣକୁ ପଳାୟନ କରିଥିଲେ, ଯେଉଁଠାରେ କି ପିଇବା ପାଇଁ ଏକ ନୂତନ ଜଳାଶୟର ସନ୍ଧାନ ମିଳିଥିଲା।
କୁଆ ଜଙ୍ଗଲର ଦୂରଦୂରାନ୍ତର ଉଡ଼ି ଚାଲିଲା। ସେ କେତେକ ସ୍ଥାନରେ ପହଞ୍ଚିଲା ଯେଉଁଠାରେ କି ଅନେକ ହୃଷ୍ଟପୃଷ୍ଟ ଜୀବଜନ୍ତୁ ବାସ କରୁଥିଲେ। କିନ୍ତୁ ସେ ଆଗକୁ ଉଡ଼ି ଚାଲିଲା ଏବଂ ମରୁଭୂମିର ସୀମାରେ ଥିବା ଅଞ୍ଚଳରେ ପହଞ୍ଚିଲା। ସେଠାରେ ସେ ଖୁସିରେ ଏକାକୀ ରହୁଥିବା ଓଟଟିକୁ ଦେଖିଲା। କୁଆ ତା ଚାରିପାଖେ ଗୋଟେ ଚକ୍କର ମାରିଲା। ଓଟଟି କୌଣସି ମନୁଷ୍ୟର ନିୟନ୍ତ୍ରଣରେ ନଥିବା ଜାଣି ସେ ଖୁସି ହେଲା। କୁଆ ସିଂହ ନିକଟକୁ ଫେରିଆସି ସମସ୍ତ କଥା ବର୍ଣ୍ଣନା କଲା। ସେ କହିଲା, ମୁଁ ଏକ ନୂତନ ଜୀବ ଠାବ କରିଛି ଯାହାର ନାମ ଓଟ। ଓଟ ବିଷୟରେ ଶୁଣିଲା ପରେ ତାକୁ ଦେଖିବା ପାଇଁ ସିଂହ ବ୍ୟାକୁଳ ହେଲା। କୁଆର ବର୍ଣ୍ଣନା ଅନୁଯାୟୀ ଏପରି ଏକ ଜୀବକୁ ସେ ପୂର୍ବରୁ କେବେ ଦେଖିନଥିଲା। କୁଆ କହିଲା, ସେହି ସ୍ଥାନକୁ ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିବ। ସିଂହ କହିଲା, ମୁଁ ବୁଝିପାରୁଛି, କିନ୍ତୁ ମୁଁ ଥରେ ଯିବି ଓ ସେହି ଓଟକୁ ଦେଖିବି। ତେଣୁ ସେମାନେ ମରୁଭୂମି ଅଭିମୁଖେ ଯାତ୍ରା କଲେ। କୁଆ ଥିଲା ସେମାନଙ୍କର ପଥପ୍ରଦର୍ଶକ। କୁଆ ପକ୍ଷରେ ବାୟୁରେ ଉଡ଼ିଯିବା ଓ ନୂଆ ଏକ ସ୍ଥାନ ଖୋଜି ବାହାର କରିବା ସହଜ ସାଧ୍ୟ ଥିଲା ଓ ତାହାର ସଭାବୃନ୍ଦ ମାନଙ୍କ ପକ୍ଷେ ଲମ୍ବା କୋଶ ଲମ୍ବା ଦୂର ଅତିକ୍ରମ କରିବା କଷ୍ଟକର ଥିଲା। ଶେଷରେ ସେମାନେ ମରୁଭୂମି ନିକଟରେ ପହଞ୍ଚିଗଲେ। ସିଂହ ନିଜର ସବୁ ଯନ୍ତ୍ରଣା ଭୁଲିଗଲା ଯେତେବେଳେ ସେ ନିଜ ସମ୍ମୁଖରେ ଦୀର୍ଘ ଗୋଡ଼, ଦୀର୍ଘ ବେକ ଓ ପିଠିରେ କୁବ୍ଜ ଥିବା ପ୍ରାଣୀଟିକୁ ଦେଖିଲା। ସିଂହ ମୁଗ୍ଧ ହୋଇ କହିଲା, କେତେ ସୁନ୍ଦର ପ୍ରାଣୀଟିଏ। ଶୃଗାଳ କହିଲା, ତେବେ ଅପେକ୍ଷା କ'ଣ ପାଇଁ ମହାରାଜ? ତାକୁ ହତ୍ୟା କରିଦିଅନ୍ତୁ, ଆମେ ସବୁ ଭୋକିଲା ଅଛୁ। ସିଂହ ଭର୍ତ୍ସନା କରି କହିଲା, ମୁହଁ ବନ୍ଦ କର। ମୁଁ ଏହି ସୁନ୍ଦର ପ୍ରାଣୀଟିକୁ ବଧ କରିବାକୁ ଚାହେଁ ନାହିଁ। ମୋ ମନରେ ଅନ୍ୟ ଏକ ଭାବନା ଜାତ ହେଉଛି। ମୁଁ ଏହାକୁ ନିଜ ସଭାର ଏକ ସଭ୍ୟ ବନାଇବି। ଚିତାବାଘ କହିଲା, କ୍ଷମା କରିବେ ମହାରାଜ, ଆମେ ଏଠାକୁ ଓଟର ଶିକାର କରିବାକୁ ଓ ତାହାର ମାଂସ ଭକ୍ଷଣ କରିବାକୁ ଆସିଥିଲେ। ସିଂହ ଉତ୍ତରରେ କହିଲା, ମୁଁ କିନ୍ତୁ ସେହିପରି କୌଣସି ପ୍ରତିଶ୍ରୁତି ଦେଇନଥିଲି। ମୁଁ ରାଜା, ତୁମେ କେବଳ ମୋ ଆଦେଶ ପାଳନ କର। ତାହାର ବଧ କରିବା କଥା କହିବ ନାହିଁ। ଯେବେ ମୁଁ କହିଲି ଯେ ତାକୁ ମୋ ସଭାର ସଭ୍ୟ ବନେଇବି, ତେବେ ବନେଇବି। ଚିତାବାଘ ଓ ଶୃଗାଳ ହଁ ଭରିଲେ। ସିଂହ ଆଦେଶ ଦେଲା, ଯାଅ ଓ ମୋର ମରୁଭୂମିକୁ ଆସିବାର ତାହାକୁ ଜଣାଅ। ତାହାକୁ କୁହ ଯେ ମୁଁ ତା ସହ ମିତ୍ରତା କରିବାକୁ ଚାହେଁ ଓ ନିଜ ସଭାର ସଭ୍ୟ ବନାଇବାକୁ ମଧ୍ୟ ଚାହେଁ। ସିଂହ କୁଆକୁ କହିଲା, ତୁମେ ଏହି ଦୁଇଙ୍କ ସହ ଯାଅ ଓ ଓଟକୁ କୁହ ଯେ କିପରି ତୁମେ ତାର ସନ୍ଧାନ ପାଇଲ। ଓଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାଣିପାରି ନଥିଲା ଯେ କେଉଁ କାରଣରୁ ଏହି 4ଟି ପ୍ରାଣୀ ଦୂର ଜଙ୍ଗଲରୁ ତା ସହ ସାକ୍ଷାତ କରିବାକୁ ଆସିଛନ୍ତି। ତେଣୁ ଯେତେବେଳେ କୁଆ, ଚିତା ଓ ଶୃଗାଳ ତାର ମୁହାଁମୁହିଁ ହେଲେ, ସେ
ତଟସ୍ଥ ପାଲଟିଗଲା। କିନ୍ତୁ ବହୁତ ଓଜନିଆ ହୋଇଥିବାରୁ ସେ ଦୌଡ଼ି ପଳାୟନ କରିପାରିଲା ନାହିଁ। ସେ କିପରି ଭାବେ ସମ୍ଭାବ୍ୟ ଆକ୍ରମଣରୁ ନିଜ ଜୀବନ ବଞ୍ଚାଇବ ତାହା ସ୍ଥିର କରିପାରିଲା ନାହିଁ। ଯଦିଓ ସେ ବହୁତ ସମୟ ଅନ୍ତରାଳରେ କିଛି ପ୍ରାଣୀଙ୍କୁ ଭେଟି ପାରିଲା, କିନ୍ତୁ ସେମାନେ ଏକ ମାଂସାଶୀ ପ୍ରାଣୀର ଏକ ଦଳ। ପରେ ଓଟ ମଥା ବୁଲାଇ କିଛି ଦୂରତାରେ ଛିଡ଼ା ହୋଇଥିବା ସବୁଠାରୁ ଶକ୍ତିଶାଳୀ ପ୍ରାଣୀଟିକୁ ଦେଖିଲା। କୁଆ କହିଲା, ସେଇ ହେଲେ ଆମର ରାଜା। ତାଙ୍କୁ ତୁମେ ଭୟ କର ନାହିଁ। ତୁମ ସହ ପରିଚୟ ହେବା ପାଇଁ ସେ ଅପେକ୍ଷାରେ ଅଛନ୍ତି। ଚିତାବାଘ କହିଲା, ସେ ଜଣେ ଉତ୍ତମ ରାଜା। ଶୃଗାଳ କହିଲା, ସେ ତୁମକୁ ଆମ ଭଳି ସଭାର ସଦସ୍ୟ ବନାଇବାକୁ ଚାହାନ୍ତି। କୁଆ ତୁମକୁ ଏଠାରେ ଦେଖିବାକୁ ପାଇଲା ଓ ରାଜାଙ୍କୁ ସନ୍ଦେଶ ଦେଲା। ଆମ ରାଜା ସୁଦୀର୍ଘ ପଥ ଅତିକ୍ରମ କରି କେବଳ ତୁମ ସହ ମିତ୍ରତା କରିବାକୁ ଆସିଛନ୍ତି। ତାଙ୍କ ନିକଟକୁ ଯାଅ ଓ ତାଙ୍କୁ ପାଛୋଟି ଆଣ। ସେ ତୁମ ନିକଟକୁ ଆସିପାରିବେ ନାହିଁ। କହିବା ବାହୁଲ୍ୟ ଯେ ସେ ଜଣେ ରାଜା। ତେଣୁ ଓଟ କିଛି ପାଦ ଆଗେଇ ଯାଇ ସିଂହକୁ ସ୍ୱାଗତ କଲା। ସିଂହ ଆନନ୍ଦିତ ହେଲା। ସେ ଓଟକୁ ବାରମ୍ବାର ପ୍ରଶଂସା କଲା। ଓଟ ମଧ୍ୟ ଖୁସି ହେଲା। ସିଂହର ଉତ୍ତମ ବ୍ୟବହାର ପାଇବା ପରେ ଓଟ ତାକୁ ଆଉ ଭୟ କଲା ନାହିଁ। ସେମାନେ ଜଙ୍ଗଲ ଫେରିଯିବାକୁ ଆଗ୍ରହ ହେଲେ, କିନ୍ତୁ ଓଟ ଆପତ୍ତି ଉଠାଇଲା। ଓଟ କହିଲା, ଆପଣ ଜଣେ ଉତ୍ତମ ଓ ଦୟାଳୁ ରାଜା, ମୁଁ ବୁଝିପାରୁଛି। କିନ୍ତୁ ଜଙ୍ଗଲରେ ଅନେକ ମାଂସାଶୀ ପ୍ରାଣୀ ରହୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ମୁଁ କିପରି ବଞ୍ଚିବି? ସିଂହ କହିଲା, ତୁମ ପ୍ରଶ୍ନର ଉତ୍ତର ଏହି ଯେ କୌଣସି ପ୍ରାଣୀ ତୁମର ଲମ୍ବ ବା ଲାଞ୍ଜ ସ୍ପର୍ଶ କରିବାକୁ ସାହସ କରିପାରିବ ନାହିଁ। ତୁମେ ମୋର ସଭାବର୍ଗ ଓ ଏହି କଥା ମୁଁ ସମସ୍ତଙ୍କୁ ଜଣାଇବି। ମୁଁ ଜଙ୍ଗଲର ଅନେକ ସ୍ଥାନରେ ସୂଚନା ପତ୍ର ଦେବି ଓ ଆଦେଶ ମଧ୍ୟ ଜାରି କରିବି। ଯେବେ ମୁଁ ଆଦେଶ ଦିଏ, ତେବେ ତାହାକୁ ଅମାନ୍ୟ କରିବାର ଦୁଃସାହସ ଜଙ୍ଗଲରେ କେହି ମଧ୍ୟ କରେ ନାହିଁ। ଓଟ ନୀରବ ରହିଲା। ସେ ଚିନ୍ତା କରିବାକୁ ଲାଗିଲା। ସେ ମାଂସାଶୀ ପ୍ରାଣୀଙ୍କ ମଧ୍ୟରେ ରହିବାକୁ କୁଣ୍ଠାବୋଧ କରୁଥାଏ। ସିଂହ ପ୍ରତିଶ୍ରୁତି ଦେଇ କହିଲା, ମୁଁ ତୁମକୁ ବଚନ ଦେଉଛି ଯେ ଯେଉଁ ପର୍ଯ୍ୟନ୍ତ ତୁମେ ମୋତେ ବାଧ୍ୟ ନ କର, ସେହି ପର୍ଯ୍ୟନ୍ତ ମୁଁ ତୁମକୁ ମାରିବି ନାହିଁ। ତୁମେ ନିଜକୁ ମୋ ଦ୍ୱାରା ବୋଧ ହେବାକୁ ଚାହିଁବ ନାହିଁ। ତେଣୁ ଆମ ସହିତ ତୁମେ ଅନେକ ବର୍ଷ ଆନନ୍ଦରେ ଅତିବାହିତ କରିପାରିବ। ଓଟ ଆଶ୍ୱାସନା ପାଇଲା। ସେ ବର୍ତ୍ତମାନ ଖୁସି ହେଇଗଲା। ତେଣୁ ସେ ସିଂହ ସହ ଜଙ୍ଗଲକୁ ଯିବାକୁ ରାଜି ହେଲା। ନିଜ ପିଠିରେ ଓଜନଦାର ସାମଗ୍ରୀ ବୋହିବା ଓଟର ଅଭ୍ୟାସ ଥିଲା। ତେଣୁ ସେ ସିଂହକୁ ନିଜ ପିଠି ଉପରେ ବୋହି ନେବ ବୋଲି କହିଲା। ଏହା ଶୁଣି ଶୃଗାଳ ଓ ଚିତା ସିଂହକୁ ପ୍ରବର୍ତ୍ତାଇଲେ। ସେମାନଙ୍କୁ ମଧ୍ୟ ଓଟ ସବାରି କରିବାକୁ ସୁଯୋଗ ଦିଆଯାଉ। ସିଂହ ରାଜି ହେଲା ଏବଂ ତିନିହେଁ ଓଟ ପିଠି ଉପରେ ଲମ୍ଫ ଦେଲେ ଓ ସିଂହକୁ ଆଗରେ ରଖି ଗୋଟିଏ ପଛରେ ଗୋଟିଏ ହୋଇ ଓଟ ପିଠିରେ ବସିଲେ। କୁଆ ସେମାନଙ୍କୁ ବାଟ ଦେଖାଇ ଆଗେଇଲା। ଓଟକୁ ଜଙ୍ଗଲ ମଧ୍ୟରେ ଚାଲିବାକୁ ଭାରି ଭଲ ଲାଗୁଥିଲା। ସେ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ପ୍ରକୃତରେ
ଜଙ୍ଗଲ ଏକ ମନୋରମ ସ୍ଥାନ। ସେଠାରେ ଅନେକ ସୁଉଚ୍ଚ ଫୁଲ ଫଳ ଭରା ବୃକ୍ଷମାନ ଥିଲା। ରଙ୍ଗ ବିରଙ୍ଗ ଚଢ଼େଇ ମୁକ୍ତରେ ଉଡ଼ୁଥିଲେ ଏବଂ ତାଙ୍କର ମଧୁର ଗାନ ଅଟକୁ ମୁଗ୍ଧ କରିଥିଲା। ସେମାନେ ଯେତେବେଳେ ଜଙ୍ଗଲରେ ଅନେକ ଦିନ ଯାତ୍ରା କରି ସିଂହର ସ୍ଥାନକୁ ଫେରିଲେ, ସେତେବେଳେ ଅନେକ ଜୀବଜନ୍ତୁ ଅଟକୁ ଦେଖା କରିବା ପାଇଁ ସେଠାରେ ରୁଣ୍ଡ ହୋଇଗଲେ। ନିଜ ପ୍ରତିଶ୍ରୁତି ଅନୁସାରେ ସିଂହ ସେହିଠାରେ ହିଁ ଏକ ଆଦେଶ ପ୍ରଣୟନ କଲା। ସେ ଜୀବଜନ୍ତୁଙ୍କୁ କହିଲା ଯେ ଓଟ ତାର ଏକ ସଦସ୍ୟବୃନ୍ଦ ଏବଂ ସମସ୍ତେ ତାହାକୁ ସମ୍ମାନ ଦେବେ। ସେମାନଙ୍କୁ ଚେତାବନୀ ଦେଇ କହିଲା ଯେ ଯିଏ ଓଟର ଅନିଷ୍ଟ କରିବ ତାହାକୁ କଠୋର ଦଣ୍ଡ ଦିଆଯିବ। କିଛି ଦିନ ବିତିଗଲା। ଓଟ ସ୍ୱଚ୍ଛନ୍ଦରେ ଜଙ୍ଗଲରେ ଭ୍ରମଣ କରିବା ଆରମ୍ଭ କଲା। ସେ ଅନେକଙ୍କ ସହ ମିତ୍ରତା ଗଢ଼ିଲା। କିନ୍ତୁ ଯେବେ ଓଟ ସିଂହ ନିକଟକୁ ଆସୁଥାଏ, ସିଂହ ପାଟିରୁ ଲାଳ ଗଡ଼ି ଯାଉଥାଏ। ତାକୁ ବଧ କରି ତା ମାଂସ ଭକ୍ଷଣ କରିବ ବୋଲି ସିଂହର ଇଚ୍ଛା ଜାତ ହେଲେ ମଧ୍ୟ ନିଜ ପ୍ରତିଶ୍ରୁତି ମନେ ପକାଇ ନିଜକୁ ନିୟନ୍ତ୍ରଣ କରୁଥିଲା। ଶୃଗାଳ ଲକ୍ଷ୍ୟ କରିପାରିଲା ଯେ ସିଂହ ବହୁତ କମ୍ ଖାଉଛି ଓ ଅଧିକ ମିଳାମିଶା ହେଉନାହିଁ। ସେ କେବଳ ଗୁମ୍ଫାର ଏକ କୋଣରେ ବସି ରହୁଥାଏ ଓ ଭାବୁଥାଏ। ଯେତେବେଳେ ଓଟ ତା ନିକଟକୁ ଆସି ଅଭିନନ୍ଦନ ଜଣାଏ, ତାହାକୁ ଭାରି ଅଡ଼ୁଆ ଲାଗେ। ସେ ମୁହଁ ବୁଲାଇ ଅଳ୍ପ କିଛି କହି ଚୁପଚାପ ରହିଯାଏ। ଶୃଗାଳ ଚିନ୍ତା କଲା ଯେ ଏହା ହିଁ ଓଟକୁ ବଧ କରି ତା ମାଂସ ଭକ୍ଷଣ କରିବାର ଉପଯୁକ୍ତ ସମୟ। ସେ ଚିତା ଓ କୁଆକୁ ଡାକି କହିଲା ଯେ ଓଟକୁ ମାରିବାକୁ ପଡ଼ିବ। କୁଆ କହିଲା, କିନ୍ତୁ ରାଜା ଓଟକୁ ବଚନ ଦେଇଛନ୍ତି। ଶୃଗାଳ କହିଲା, ମୁଁ ଏକ ଯୋଜନା ତିଆରି କରିଛି। ରାଜା ତାହାକୁ ବଧ କରିବେ ଯଦି ସେ ନିଜେ ରାଜାଙ୍କୁ ବଧ କରିବା ପାଇଁ କହିବ। ଓଟ ଯେପରି ତାହା ହିଁ କରିବ, ସେ ବିଷୟ ଆମେ ଚିନ୍ତା କରିବା। ଚିତା ଶୃଗାଳକୁ ପ୍ରଶ୍ନ କଲା, କିପରି? ଶୃଗାଳ କହିଲା, କୁଆ ରାଜାଙ୍କୁ ଏକ ମିଥ୍ୟା କହିବ। ସେ ରାଜାଙ୍କୁ କହିବ ସେ ଶିକାର ପାଇଁ ଅନ୍ୟ କୌଣସି ପ୍ରାଣୀ ପାଇପାରିଲା ନାହିଁ। ଜଣେ ପରେ ଜଣେ ଆମେ ସବୁ ରାଜାଙ୍କୁ କହି ଅନୁରୋଧ କରିବା ଯେ ସେ ଆମକୁ ଭକ୍ଷଣ କରନ୍ତୁ। ମୁଁ ନିଶ୍ଚିନ୍ତ ଅଛି ସେ ଆମକୁ ଭକ୍ଷଣ କରିବେ ନାହିଁ। ଯଦି ଓଟ ନିଜେ ରାଜାଙ୍କୁ ନିଜକୁ ଖାଇଯିବାକୁ କହିବ, ତେବେ ରାଜା ମନା କରିବେ ନାହିଁ। କୁଆ ଓ ଚିତା ଶୃଗାଳର ଯୋଜନାକୁ ବୁଝିଗଲେ। ପରବର୍ତ୍ତୀ ଦିନ ଯେତେବେଳେ କୁଆ ସିଂହକୁ ଅନ୍ୟ କୌଣସି ଶିକାରର ସନ୍ଧାନ ମିଳୁନାହିଁ ବୋଲି ଜଣାଇଲା, ସିଂହ ଆଳସ୍ୟରେ ହାଇ ମାରି କହିଲା, ଠିକ ଅଛି, ତେବେ ମୁଁ ଶୋଇବି। ମୁଁ ସାରା ଦିନ ଶୋଇବି, ଯେହେତୁ ମୋତେ ଭୋକ ହେଉନାହିଁ। କୁଆ ତତ୍କ୍ଷଣାତ୍ କହିଲା, ମୁଁ ଜାଣେ ମହାରାଜ ଯେ ଆପଣ ଭୋକିଲା ଅଛନ୍ତି। ଦୟାପୂର୍ବକ ମୋତେ ଭକ୍ଷଣ କରନ୍ତୁ। ଖାଲି ପେଟରେ ଆପଣଙ୍କୁ ନିଦ୍ରା ଆସିବ ନାହିଁ। ତୁମେ ଏ କ'ଣ କହୁଛ? ଏହା କହି ଶୃଗାଳ ଆଗେଇ ଆସିଲା। ମୁଁ ତୁମଠାରୁ ଆକାରରେ ବଡ଼, ତେଣୁ ରାଜା ମୋତେ ଭକ୍ଷଣ କରିବେ। ଶୃଗାଳ, ତୁମେ ଏ କ'ଣ କହୁଛ? ଚିତା ଏହା କହି ସିଂହ ନିକଟକୁ ଗଲା। ମୁଁ ତୁମଠୁ ଆକାରରେ ବଡ଼ ଶୃଗାଳ। ସେ ସିଂହକୁ କହିଲା, ଆପଣ
ମୋତେ ଭକ୍ଷଣ କରନ୍ତୁ ମହାରାଜ। କୁଆ, ଶୃଗାଳ ଓ ଚିତା ସିଂହ ନିକଟରେ ଛିଡ଼ା ହୋଇ ରହିଲେ ଓ ସିଂହକୁ ନିରୀକ୍ଷଣ କଲେ। ସେ କ'ଣ ତାଙ୍କ ଉପରକୁ ଲମ୍ଫ ଦେବ? ସିଂହ ତା ସ୍ଥାନରୁ ଘୁଞ୍ଚିଲା ନାହିଁ। ସିଂହ କହିଲା, ତୁମେ ସବୁ ମୋର ବିଶ୍ୱାସୀ ସଭାବୃନ୍ଦ ଏବଂ ମୁଁ ଜାଣେ ଯେ ତୁମେ ମୋ ପ୍ରତି ଅତ୍ୟନ୍ତ ଚିନ୍ତିତ ଅଟ। ମୋ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଚିନ୍ତିତ। ମୁଁ ତୁମ ଭଳି ବିଶ୍ୱାସ ସଭାବୃନ୍ଦ ପାଇ ଅତ୍ୟନ୍ତ ଆନନ୍ଦିତ। ଏବେ ତୁମେ ଯାଅ ଓ ବିଶ୍ରାମ ନିଅ। ଆସନ୍ତାକାଲି ଗୋଟିଏ ପ୍ରାଣୀ ଖୋଜି ବାହାର କର। ମୁଁ ତାହାକୁ ଆମ୍ଭମାନଙ୍କ ସକାଶେ ଶିକାର କରିବି। ଓଟ କହିଲା, ଆପଣ ମୋ ପ୍ରତି ସଦା ଦୟାଶୀଳ ମହାରାଜ। ଆପଣ ମୋତେ ସଭା ସଦସ୍ୟ ବନାଇଲେ। ମୁଁ ବହୁତ ଉତ୍ଫୁଲ୍ଲିତ। ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଯାଇ ଆପଣଙ୍କର ତୁଚ୍ଛ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ନିଜକୁ ଉପହାର ଦେଉଛି। ଦୟାକରି ମୋତେ ଭକ୍ଷଣ କରନ୍ତୁ ମହାରାଜ। ଓଟ ନିଶ୍ଚିନ୍ତ ଥିଲା। ସିଂହ ଅନ୍ୟମାନଙ୍କ ଭଳି ତାକୁ ମଧ୍ୟ ଭକ୍ଷଣ କରିବ ନାହିଁ। ସେ ଜାଣିନଥିଲା ଯେ ସିଂହ ନିଜେ ତାକୁ ଖାଇବାକୁ ଇଚ୍ଛା କରୁଥିଲା ଏବଂ ସେ ସର୍ବଦା ତାକୁ କିପରି ଖାଇବ ସେହି ମୌକା ଖୋଜୁଥିଲା। ସିଂହ ଉଠି ଛିଡ଼ା ହେଲା, ଉଚ୍ଚ ସ୍ୱରରେ ଏକ ଗର୍ଜନ ଛାଡ଼ିଲା ଓ ଓଟର ବେକକୁ ଲକ୍ଷ୍ୟ ରଖି ଏକ ଲମ୍ଫ ପ୍ରଦାନ କଲା। ତୁମେ ଚାହଁ ମୁଁ ତୁମକୁ ବଧ କରିବି, ତେଣୁ ସେଇଆ ହିଁ ହେବ। ତୁମ କାମନା ବାଧ୍ୟରେ ପୂର୍ଣ୍ଣ ହେବ। ସେ ଓଟକୁ ବଧ କଲା ଏବଂ ନିଜ ସଭ୍ୟବୃନ୍ଦଙ୍କୁ ଏକ ଉତ୍ତମ ଭୋଜନର ଯୋଗ ଦେବାକୁ ସୁଯୋଗ ଦେଲା। ତେଣୁ ପିଲାମାନେ, ଏହି ଗପରୁ ତୁମେ ଶିକ୍ଷା କରିବା ଉଚିତ ଯେ ଦୁଷ୍ଟ ଲୋକଙ୍କୁ କେବେ ହେଲେ ବିଶ୍ୱାସ କରିବ ନାହିଁ।